आम गाँव रु बिरीगुड़ा कॉलोनी रु लक्ष्मीपुर जीवा बाटर गोटे भईपाटना बोली गाँटा पड़ब से गाँव में देखिए राति पाखापाखि गोटे दसटा खंडे स्ट्रीट लाइट लगी मका बाटर स्ट्रीट लाइट गोटे गोटे जगह कौन भालु आसिक मका खाई नमस्कार जय जगन्नाथ आज हूँ शुक्रवार तारीख बोध 27 मो घर हूँ बिरीगुड़ा कॉलोनी आपण मैंने जमी जानते लक्ष्मीपुर अंतर्गत ब्लॉक अंतर्गत तो गच्छा हूँ आज्ञा आम गाँव में पानी रो एते मात्रा रे समस्या अच्छे माने कौन कहबी आप पीवा पा बुंदा मिलूनी आमे पानी को भरोसा करूँ जो नल आसूँ आपण मैंने देखिए जो नल पा आठ नल पा जमी आस नल पा आम मैंने नित्यदिनिया कर्म जो अच्छी आम पीवा पा हो जेकोसी आम पानी रो जो आवश्यकता अच्छी से केवल नल पा आम नल पा मु पानी रो वीडियो अनेक थर मु मो चैनल रे कौन पाई छाड़ूचा पोस्ट करती बहुत मात्रा रे जेहेतु गोटे पानी आसुची ऊपर पाइप जो जो पानी आसुची आपण मैंने वीडियो माध्यम रे मु ऑलरेडी पोस्ट करती मो चैनल रे आपण मैंने देखिपारे कौन कौन पाइप पानी जहाँ पर्यटन आसुची एटा होची कड़िंगमाली ठीक तले आम गाँव को जोटा कि आदित्य बिर्ला कंसारगुड़ा प्लांट रे हेबापाई आम गाँ डीपी गाँटा पूरा एफेक्टेड कड़िंगा बेली माइन्स रो खुद एफेक्टेड गाँ हूँ आम गाँ बिरीगुड़ा कॉलोनी तो बिरीगुड़ा कॉलोनी रे एते मात्रा रे पानी रो असुविधा हो बारंबार पानी आमे पहाड़ को तोड़ी गाँ को आने पड़ू अनेक थर प्रशासन को कही सारू पानी आम गाँव पानी व्यवस्था कराऊ पीवा पानी व्यवस्था करनेक थर अनेक लोक को आम कही सारी जो मन कि ब्लॉक प्रतिनिधि हूँ आमर निर्वाचन मंडल प्रतिनिधि हूँ बा प्रशासन हूँ समस्त किंतु कहीं भी कर्णपात करना ओएमसी कौन कला ओएमसी जिते कड़िंगा बड़े माइन्स खनन चालू कला से ओएमसी कौन करम गाँव में ड्रिंकिंग व्टर सप्लाई जोटा सोलार बेस से गोटे बनई से पा बुंदाए भी आसुनी बुंदाए आपण मैंने अनेक थर न्यूज होम गाँव पानी का समस्या को लेकिन अनेक मीडिया भाई मैंने आसिक न्यूज कर प्रशासन को चेतई फिर भी प्रशासन चेती करनेक थर अनेक समस्या अच्छे आम गाँव में मुख्य समस्या हूँ पानी का समस्या जेहेतु मनीष को पा निहाती दरकार पीवा पा भल पा निहाती दरकार आम कड़िंगामाड़ी माइन्स एफेक्टेड गाँ हूँ बिरीगुड़ा कॉलोनी आमर हक अच्छी आम मानने पीवा पा जो एबे जो पानी आसुची कड़िंगामाड़ी माइन्स रु जो रंगमाटी जो रंगमाटी धोई है कि से पानी आसु से पानी को आम व्यवहार कर तो आम से पानी रे व्यवहार करिबा परे अनेक लोक अनेक रोग रे आक्रांत होती समस्त जानते बहुत मात्रा रे एते कौन क्या जनइबू शेष आमर लक्ष्मीपुर निर्वाचन मंडल प्रतिनिधि श्रीयुक्त आमर एमएल महोदय को आम जनईलु प्रभुदानी को आम गाँव में पानी एमती एमती समस्या अच्छे बोल के बहुत गुड़ाए न्यूज भी होता तो तांके आम गाँव को आसिक प्रतिश्रुति तुम गाँव में गोटे बोरवेल टाइप बोरवेल पा टांकी गोटे करोटा कि पखापाखि 35 लक्ष हम 35 लक्ष हम से हिसाब से बोरवेल गोटे आमको मैंने आश्वासना देते एमएल महोदय किंतु परवर्त समय आम आजिकल शुणापी पाचे जोटा टेंडर होबार से टेंडर कैनसल हो जाए तो सतरे गोटे गाँ को मानने प्रशासन एत मात्र मानने निर्दयी हम जो गाँव में पीवा पा ना बोली बारंबार आम चेत सारी बारंबार आम न्यूज मध्यम गण प्रिंट मीडिया मध्यम हो इलेक्ट्रोनिक मीडिया मध्यम हो समस्ते आसिक आम गाँव समस्या को सरकार को सामने रखिं तथापि सरकार चेतु नहीं कि आम गाँव में पानी व्यवस्था कौन करवा आम तो सब बड़े ये पानी उपरे भरोसा करूँ जो पा कि ऊपर जो माइन्स से माइन्स रु पाटा आसू जोटा कि रंग पा एवं टी भल पा आसा बर्षा होती
ସେଇ ଭଲ ପାଣିକୁ ଆମେ ଘରେ ରଖିକି ବ୍ୟବହାର କରୁଛୁ। ତୁମର ଏ ବ୍ଲକଟା ବନେଇବାର ଉଦ୍ଦେଶ୍ୟ ଥିଲା, ପ୍ରଶାସନ ନିହାତି ପକ୍ଷେ ଟିକେ ଧ୍ୟାନ ଦିଅନ୍ତୁ। ଆମର ଯେତିକି ମାଇନ୍ସ ଏଫେକ୍ଟେଡ଼ ଗାଁରେ, ଖାସ କରି ଆମ ଗାଁରେ ପିଇବା ପାଣିର ଏତେ ମାତ୍ରାରେ ଅସୁବିଧା। ଆମ ଗାଁରେ ପାଖାପାଖି 150 ପରିବାର ବସବାସ କରୁଛନ୍ତି, 150 ଘର ଅଛି, 150 ପରିବାର ବସବାସ କରୁଛନ୍ତି, କିନ୍ତୁ ଟପାଇ ପାଣି ବି କାହାକୁ ମିଳୁନି। ଯେଉଁ ପାଣି ଆସୁଛି ସୋଲାର ବେସ୍ ସିଷ୍ଟମ୍ରେ, ସେ ପାଣିରେ ଘଣ୍ଟା ଘଣ୍ଟା ଗୋଟିଏ ହାଣ୍ଡି ପୁରିବାକୁ ପାଖାପାଖି ଗୋଟେ 4 ଘଣ୍ଟା ଲାଗୁଛି। ମାନେ ବୁନ୍ଦାଏ ବୁନ୍ଦାଏ ଖାଲି ଝରୁଛି, ଯେଉଁଟାକି ସେ ହାତରେ ଧରି ହେବ। ସେ ଯେଉଁ ବରା କେପ୍ସରେ ଆପଣମାନେ ଯେଉଁ ଯଦି ଯାଇଥିବେ, ବରା କେପ୍ସରେ ଯେଉଁ ଝରୁଛି ପାଣି, ସେଇ ଟାଇପ୍ର। ତ ମୁଖ୍ୟ ସମସ୍ୟା ହେଉଛି ପାଣିର ସମସ୍ୟା। ଆମ ଗାଁରେ କରେଣ୍ଟ ତ ଅଛି, ଭଲ ଅଛି, ଟାୱାର ବି ଗୋଟେ ହେଇଗଲା, କିନ୍ତୁ ପାଣିର ସମସ୍ୟା, ପାଣି ହେଉଛି ଆମର ମେନ୍ ସମସ୍ୟା ଯେଉଁଟା ଆମେ କହିବାକୁ ଚାହୁଁଛୁ। ତ ପୁଣି ଥରେ ମୁଁ ଆମର ବିଧାୟକ ପ୍ରଭୁ ଜାନିଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଟେଣ୍ଡର ହେଇଥିଲା 35 ଲକ୍ଷର ଯେଉଁ ଉଠା ଜଳସେଚନଟା ବୋରୱେଲ୍ ଡ୍ରିଙ୍କିଂ ୱାଟର ସପ୍ଲାଏ ପାଣି ଟାଙ୍କି ଯେଉଁଟା କରିବାର ଥିଲା, ସେଇଟାକୁ ପୁନର୍ବାର ଟେଣ୍ଡର କରନ୍ତୁ। ଆଉ ଯଥାଶୀଘ୍ର ଯେମିତି ଆମ ଗାଁରେ ପାଣିର ବ୍ୟବସ୍ଥା କରାଗଲେ ଆମେ ଆପଣଙ୍କୁ ଧନ୍ୟବାଦ କହିବୁ। ଆଉ ଏ ଭିଡ଼ିଓଟି ମୁଁ ଏଇଥିପାଇଁ ବନାଉଛି, ଆମ ଗାଁର ସମସ୍ୟାକୁ ମୁଁ ଆଖି ଆଗରେ ସାମ୍ନା ରଖିକି ବନାଉଛି। ପିଇବା ପାଣି ଯେକୌଣସି ଗାଁକୁ ଗଲେ ପିଇବା ପାଣି ନିହାତି ଆବଶ୍ୟକ। ଏମିତି ହେଉଛି ଆମ ଗାଁରେ, ବାହାର ଲୋକ କିଏ ଆସିଲେ ପିଇବା ପାଣି ଦେବା ପାଇଁ ଲୋକମାନେ ନାରାଜ ହେଲେ, କାହିଁକି ତାଙ୍କ ପାଖରେ ପାଣିର ଯଥେଷ୍ଟ ମାତ୍ରା ନାହିଁ, ତାଙ୍କ ପାଖରେ ପାଣିର ବ୍ୟବସ୍ଥା ନାହିଁ। ଏମିତି ବି ହେଉଛି, ଆପଣମାନଙ୍କୁ ଜାଣି ରଖନ୍ତୁ, ପାହାଡ଼ରୁ ଗାଁ ପର୍ଯ୍ୟନ୍ତ ଯେଉଁ ପାଇପ୍ ଯୋଗେ ପାଣି ଯାଇଛି, ସେଇଟା ଆଜକୁ ପାଖାପାଖି 15ରୁ ଉର୍ଦ୍ଧ୍ୱ ହୋଇଯିବ, 15 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ, ଯେଉଁଟାକି OTLP କରିଥିଲା ଆମ ଗାଁକୁ, ଆମ ଗାଁରେ ପାଣିର ବ୍ୟବସ୍ଥା କରାଇଥିଲା, ତାକୁ ଧନ୍ୟବାଦ ଦେଉଛି OTLPକୁ। କିନ୍ତୁ ବର୍ତ୍ତମାନ ମାଇନ୍ସ ଯେହେତୁ ଆସିଛି, କଡ଼ିଙ୍ଗାବେଳେ ମାଇନ୍ସ ଖଣି ଖନନ ଚାଲିଛି, ନାନା ପ୍ରକାର ଅସୁବିଧା ତ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। କିନ୍ତୁ ଗାଁ ଗାଁରେ ପାଣିର ସମସ୍ୟା ଯେଉଁଟା ଅଛି, ସେଇଟାକୁ ମଧ୍ୟ ସମାଧାନ କରିପାରୁନାହାନ୍ତି ଅହିଂସ କର୍ତ୍ତୃପକ୍ଷ, ସେଇଆକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଯେହେତୁ ମାଇନ୍ସ ଏରିଆର ଗାଁ, ଏଫେକ୍ଟେଡ଼ ଗାଁ ଗୁଡ଼ାକରେ ପ୍ରଥମ ଦରକାର ପାଣି, ତାପରେ ରାସ୍ତାଘାଟ, ତାପରେ କରେଣ୍ଟ, ଏଇଗୁଡ଼ାକ ତ ଦରକାର। ଆଉ ଆପଣମାନେ ଦେଖିଥିବେ ଆମର ଆମ ଗାଁରୁ ବିରିଗୁଡ଼ା କଲୋନୀରୁ ଲକ୍ଷ୍ମୀପୁର ଯିବା ବାଟରେ ଗୋଟେ ଭୋଇପାଟଣା ବୋଲି ଗାଁଟା ପଡ଼ିବ, ସେଇ ଗାଁରେ ଦେଖିବେ ରାତିରେ ପାଖାପାଖି ଗୋଟେ 10 ଖଣ୍ଡେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଆଉ ଅନ୍ୟ କୌଣସି ଗାଁରେ ନାହିଁ। କ'ଣ ପାଇଁ ସେଇଟା? ଅନ୍ୟ କୌଣସି ଗାଁ ଏଫେକ୍ଟେଡ଼ ଯାଉନି, ସେଇଠି ବି ସେ ଭିତରେ ଅଛି, ନର୍ସି କାଇପଦର ଅଛି, କାଇପଦର ଅଛି, ଆମର ବିରୁଗୁଡ଼ା ଅଛି, ବିରୁଗୁଡ଼ା କଲୋନୀ ଅଛି, ତ ସେଇ ଗାଁରେ କ'ଣ ଏଫେକ୍ଟେଡ଼ରେ ଯାଉନି ଅଇଁସିର? ସେଇ ଗାଁରେ ଏଇ ଗାଁ ଗୁଡ଼ାକ ଯେଉଁ ମାଇନ୍ସ ଏଫେକ୍ଟେଡ଼ ଯାଉନି? ତ କଥାଟା ହେଉଛି ପକ୍ଷପାତ କରାଯାଉଛି, ଯେଉଁ ଗାଁରେ କିଛି ଦରକାର ନାହିଁ, ଦୁଇ ସେ ଗାଁରେ ବୋଧ ହୁଏ ମୁଁ ଜାଣିବାରେ 20 ଘର ବସବାସ କରୁଛନ୍ତି, ତ ସେ 20 ଘର ପାଇଁ ତୁମେ 10-15 ଷ୍ଟ୍ରିଟ୍ ଲାଇଟ୍ ଲଗାଇବ। ଯେଉଁ ମକାବାଡ଼ ଗୁଡ଼ାକ ଯେଉଁ ଅଛି, ତାର ମକାବାଡ଼ ଗୁଡ଼ାକ ଅଛି, ସେ ମକାବାଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଗୋଟେ ଜାଗିଛି, କ'ଣ ଭାଲୁ ଆସିକି ମକା ଖାଇଦେବ ବୋଲି? ସେଇଟା ଭଲ ନୁହଁ, ପକ୍ଷପାତ କରନ୍ତୁ ନାହିଁ। ଯଦି ଲଗାଇବାର ଅଛି ପ୍ରତ୍ୟେକ ମାନେ ଏଫେକ୍ଟେଡ଼ ଗାଁ, ଯେଉଁଟା ଓଡ଼ିଆ ପେଣ୍ଟ ଜିପିଟା ଅଛି, ସବୁ ଗାଁ ଏଫେକ୍ଟରେ ଯାଉଛି, ମାଇନ୍ସର ଏଫେକ୍ଟରେ ସିଆଡ଼େ ଅଛି, ଆମର କଡ଼ିଙ୍ଗା, ତାପରେ ଲକ୍ଷ୍ମୀପୁର କେତେ ଅଂଶ ଯାଉଛି, ଦୟାପୁରର କେତେ ଅଂଶ ଯାଉଛି, କେଉଁ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି? OMC କର୍ତ୍ତୃପକ୍ଷ ଧ୍ୟାନ ଦେବା କଥା, ଏଇଟା ପକ୍ଷପାତ କରିବା କଥା ନୁହଁ। ସେ ଗାଁର ଯେତିକି ଅଧିକାର, ଆମ ଗାଁର ସେତିକି ଅଧିକାର। ଭୋଇପାଟଣା ଗାଁରେ ମୁଁ ଯେମିତି କହିଲି 20 ପରିବାର ବସବାସ କରୁଛନ୍ତି, ସେଇ ଗାଁରେ ତୁମେ ଲଗାଇବ 10-15 ଷ୍ଟ୍ରିଟ୍ ଲାଇଟ୍, ଆଉ ଅନ୍ୟ ଗାଁରେ ଅନ୍ଧାରେ ମରିବାକୁ ଦେବ? ଆଉ ଅନେକ ଗାଁରେ ଭଲ ପିଇବା ପାଣିର ସୁବିଧା ଅଛି, ମୁଁ ଦେଖିଛି କାଇପଦରେ ଭଲ ପାଣି ଆସୁଛି, ବିରିଗୁଡ଼ାରେ ଯେଉଁ ସୋଲାର ସିଷ୍ଟମ୍ରେ ପାଣି ଦିଆ ହେଇଥିଲା, ସେଇ ସୋଲାର ସିଷ୍ଟମ୍ ବର୍ତ୍ତମାନ ବନ୍ଦ ଅଛି, କୌଣସି ଯାନ୍ତ୍ରିକ ତ୍ରୁଟି ହେଉ କି କ'ଣ ତ୍ରୁଟି ହେଉ, ସେଇଟା ବନ୍ଦ ଅଛି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରୁନି। ତ ଆମ ଗାଁରେ ତ ସମସ୍ୟା ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଆମ ଗାଁରେ ପିଇବା ପାଣିର ଅବସ୍ଥା କ'ଣ ଅଛି, ଯେଉଁଟା ସୋଲାର ବେସ୍ ସିଷ୍ଟମ୍ରେ ଦିଆଯାଇଥିଲା OMC ଦ୍ୱାରା। ସେଥିପାଇଁ ମୁଁ ଅନୁରୋଧ କରୁଛି ପକ୍ଷପାତ ନ କରାଯାଉ, ସମସ୍ତଙ୍କ ଗାଁକୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉ, ଆମର ଯେହେତୁ ହକ୍ ଅଛି, ଅଧିକାର ଅଛି ସମସ୍ତ ସୁବିଧା ପାଇବା ପାଇଁ, ସେଥିପାଇଁ ଆମେ କହୁଛୁ। ଆଉ ବିଶେଷ କରି ମୁଁ ମାନ୍ୟବର ବିଧାୟକଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ 35 ଲକ୍ଷ ଟଙ୍କାର ଟେଣ୍ଡର କ୍ୟାନସଲ୍ ହୋଇଛି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଇକି ଆମ ଗାଁରେ ପିଇବା ପାଣିର ସୁବିଧା କରାଗଲେ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଭିଡ଼ିଓଟିକୁ ସେୟାର କରନ୍ତୁ ଯେମିତି ପ୍ରଶାସନ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ।